ନବ ଦାସଙ୍କୁ ଗୁଳି କରି ହତ୍ୟା କଲା ପରେ ନାର୍କୋ ଟେଷ୍ଟ ଓ ପଲିଗ୍ରାଫ ଟେଷ୍ଟ ପାଇଁ ଏବେ ଏବେ ଯାଇଥିଲା ଗୋପାଳ ଗୁଜରାଟ। କିନ୍ତୁ ଗୁଜରାଟରୁ ଫେରିବା ପରେ ମଧ୍ୟ ଏତେ ଦିନ ହେଇଗଲାଣି, ନାର୍କୋ ଓ ପଲିଗ୍ରାଫି ଟେଷ୍ଟର କୌଣସି ରିପୋର୍ଟ ସାମ୍ନାକୁ ଆସିନି। ପୁଣି ଉଠିଲାଣି ବେଙ୍ଗାଲୁରୁ ଯିବା କଥା। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଅଭିଯୁକ୍ତ ଗୋପାଳ ଦାସ ଦୀର୍ଘ ଦିନ ଧରି ମାନସିକ ଅସୁସ୍ଥ ଥିଲା। ଏକଥା ପୂର୍ବରୁ ଗୋପାଳଙ୍କର ସ୍ତ୍ରୀ, ଡାକ୍ତର କହିଥିଲା ବେଳେ କ୍ରାଇମବ୍ରାଞ୍ଚ ମଧ୍ୟ ସେଥିପ୍ରତି ଗୁରୁତ୍ୱ ଦେଇଥିଲା। ଚାରିଜଣ ମାନସିକ ରୋଗ ବିଶେଷଜ୍ଞ ଗୋପାଳ ଉପରେ ନଜର ରଖିଥିଲେ। ସ୍ୱତନ୍ତ୍ର ମେଡିକାଲ ବୋର୍ଡ ଗୋପାଳର ମାନସିକ ସ୍ଥିତି ନେଇ ଅନୁଧ୍ୟାନ ପରେ ବେଙ୍ଗାଲୁରୁ ନେବାକୁ କହିଥିଲେ। କିନ୍ତୁ ମେଡିକାଲ ବୋର୍ଡର ଚାରି ଡାକ୍ତରଙ୍କ ପରାମର୍ଶ କ୍ରମେ ଝାରସୁଗୁଡ଼ା ଜେଏମ୍ସି ୱାନ୍ରେ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ଉକ୍ତ ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ଏବେ କ୍ରାଇମବ୍ରାଞ୍ଚ କୋର୍ଟଙ୍କ ସାର୍ଟିଫାଏଡ୍ କପିକୁ ଅପେକ୍ଷା କରିଥିଲା ବେଳେ କପି ଆସିବା ପରେ ଲିଗାଲ ସେଲ୍ ତାର ଅନୁଧ୍ୟାନ କରିବ। ଆବଶ୍ୟକ ପଡ଼ିଲେ କ୍ରାଇମବ୍ରାଞ୍ଚ ଉପରେ କୋର୍ଟର ଆବେଦନ କରିବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି। ଯେହେତୁ ଗୋପାଳ କୁହାଯାଉଛି ଜଣେ ମାନସିକ ରୋଗୀ, ତ ତାଙ୍କୁ ମାନସିକ ରୋଗୀର ଅନୁଧ୍ୟାନ କରିବା ପାଇଁ ତାଙ୍କୁ ବେଙ୍ଗାଲୁରୁର ଯେଉଁ ନିମ୍ହାନନ୍ସ ନେବାକୁ କୁହାଯାଇଥିଲା, ତ ସେଥିପାଇଁ ହିଁ ମେଡିକାଲ ବୋର୍ଡର ଚାରି ଡାକ୍ତରଙ୍କ ପରାମର୍ଶ କ୍ରମେ ଝାରସୁଗୁଡ଼ା ଜେଏମ୍ସି 1ରେ ହିଁ ଆବେଦନ କରାଯାଇଥିଲା। କିନ୍ତୁ କୋର୍ଟ ତାଙ୍କୁ ବର୍ତ୍ତମାନ ଖାରଜ କରିଦେଇଛନ୍ତି। କୋର୍ଟ ମନା କରିଛନ୍ତି। ଗୋପାଳର ମାନସିକ ସ୍ଥିତି ନେଇ ଯାଞ୍ଚ ଆବେଦନକୁ ଖାରଜ କରିଛନ୍ତି କୋର୍ଟ।